ଆପଣ ଏହି ନାନ୍କୁ ଦେଖନ୍ତୁ, ୟାର ଟେକ୍ସଚର୍ ବି ଦେଖନ୍ତୁ। ମୁଁ ୟାକୁ ହାତରେ ଏବେ ଚାପିକି ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି ଆମର। ମାତ୍ର 5 ମିନିଟ୍ରେ ଆପଣ ବହୁତ ସାରା ନାନ୍ ବନେଇ ପାରିବେ। କିଛି ବି ଫଙ୍କସନ୍ ହେଉ, ବହୁତ ସାରା ନାନ୍ ବନେଇକି ସର୍ଭ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆଜି ସ୍ପେଶାଲ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ବଟର୍ ନାନ୍ର ରେସିପି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ ବଡ଼ ଜାଗାଟେ ମୁଁ ନେଇଛି। ଏଥିରେ ମୁଁ ଆଡ଼୍ କରିବି 250 ଗ୍ରାମର ମଇଦା, ମାନେ 2 କପ୍, ପୁରା ବଡ଼ କପ୍ରେ 2 କପ୍। ଏବେ ଏଠି ନେଇଛି 1 କପ୍ ଦହି। ଆପଣ ଯଦି ଖଟା ଦହି ନେଉଛନ୍ତି, ତାହେଲେ ଅଧ କପ୍ ହିଁ ଆଡ଼୍ କରିବେ। ତା ସାଥିରେ ଲୁଣ ଦେବା। ଲୁଣ ଏଠି ମୁଁ ହାଫ୍ ଚାମଚ ଦେଇଛି। ନାନ୍ରେ ବେଶୀ ଲୁଣ ଆଡ଼୍ କରିବାନି, କାରଣ ଆମେ ନାନ୍କୁ ତରକାରୀ ସହିତ ସର୍ଭ କରିବା। ତରକାରୀରେ ତ ଅଲରେଡ଼ି ଲୁଣ ହେଇଥାଏ, ତ ନାନ୍ରେ ବେଶୀ ଲୁଣ ପକାଇବା କିଛି ଆବଶ୍ୟକତା ନାହିଁ। ଏଠି 1 ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା କ'ଣ ହେବ ନା, ମିଠା ତ ଲାଗିବନି ନାନ୍, କିନ୍ତୁ ଟେଷ୍ଟ ଟିକେ ଆମର ବାଲାନ୍ସ ହେଇକି ରହିବ, ଯେହେତୁ ଆମେ ଦହି ଆଡ଼୍ କରିଛେ। ତାପରେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିବି। ଅଏଲ୍ ଆଡ଼୍ କରିବା ଦ୍ୱାରା ନାନ୍ ଆମର ମଏଶ୍ଚର୍ ବନିବ, ତା ସହିତ ସଫ୍ଟ ବି ହେବ। ସବୁଠି ଜରୁରୀ ହେଉଛି ଇନୋ। ଇନୋ ଆଡ଼୍ କରିବା ଦ୍ୱାରା ଆପଣ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଆରାମସେ ମଇଦା ସଫ୍ଟ ହେଇଯାଇଥାଏ। କିନ୍ତୁ ସୋଢ଼ା ଦେବା ଦ୍ୱାରା 3ରୁ 4 ଘଣ୍ଟା ଲାଗିଯିବ ଆମର ମଇଦା ସଫ୍ଟ ହେବା ପାଇଁ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଧିକ ଥିବ, ତାହେଲେ ଆପଣ ଇନୋ ବଦଳରେ ସୋଢ଼ା ବି ଦେଇପାରିବେ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଦେଖିବା କେତେ ପାଣି ୟୁଜ୍ ହେଉଛି, ସେଇ ହିସାବରେ ଆମେ ପାଣି ଆଡ଼୍ କରିବା ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଅଟା ମୁଁ ଗରମ ପାଣି ଚକଡ଼ି ୟୁଜ୍ ନେବା। କରୁଛି। ଯଦି ଥଣ୍ଡା ପାଣି ୟୁଜ୍ କରିବା, ତ ଆମର ଅଟାର ଟେମ୍ପରେଚର୍ ବି ଥଣ୍ଡା ହେଇଯିବ। ଆଉ ଆପଣ ଟ୍ରାଏ କରିବେ କି ଗରମ ପାଣି ୟୁଜ୍ କରିବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସଫ୍ଟ do ବନେଇ ନେଲିଣି। ତ 1 କପ୍ରୁ ମୋର ମାତ୍ର ଅଧ କପ୍ ହିଁ ପାଣି ଏଠି ୟୁଜ୍ ହେଇଛି, ଆପଣଙ୍କୁ ଦେଖାଉଛି। ଏବେ ଏହି ଡୋକୁ ମୁଁ ଏମିତି 4ରୁ 5 ଥର ଜୋରରେ ଫୋପାଡ଼ିବି, ଯାହାଦ୍ୱାରା ଆପଣଙ୍କୁ ବେଶୀ ସମୟ ଚକଟିବାକୁ ବା କଷ୍ଟ କରିବାକୁ ପଡ଼ିବନି। ସେଇଥିରେ ହିଁ ଆମର ଅଟା ପୁରା ସଫ୍ଟ ହେଇଯିବ। ଏବେ ଲାଷ୍ଟରେ ମୁଁ ହାତରେ 1 ଚାମଚ ଅଏଲ୍ ଦେଇକି ଚାରିଆଡ଼େ ଭଲସେ ମଇଦାରେ ଲଗେଇଦେବି। ଏବେ ଏହାକୁ ଆଉ ଟିକେ ଚିକ୍କଣ କରିକି ଚକଟି ନେବା 1 ମିନିଟ୍ ଯାଏଁ। ତ ଚକଟିବା ପରେ ଦେଖନ୍ତୁ, ତେଲ ଜମା ବି ମୋ ହାତରେ ଲାଗିନି କି ଅଟାରେ ବି ଲାଗିନି। ତ ଏବେ ମୁଁ ଗୋଟେ ଏମିତି ହ୍ୱାଇଟ୍ ପଲିଥିନ୍ ନେଇଛି। ସେଥିରେ ଆମେ ଡୋକୁ ପୂରେଇକି ରଖିଦେବା, ଯାହାଦ୍ୱାରା କି ପଲିଥିନ୍ ଭିତରେ ଇଏ ପୁରା ଗରମ ହେଇକି ରହିବ ଆଉ ତା ସହିତ ଏଥିରେ ପବନ ବି ବାଜିବନି। ଏବେ ୟା ଉପରେ ଗୋଟେ ବାଉଲକୁ ପୁରା କଭର୍ କରିକି ଘୋଡ଼େଇ ନେବା, ଯେମିତି ୟା ଭିତରକୁ ପବନ ଟୋଟାଲି ବି ଯାଇପାରିବନି। ତ ଏହାକୁ 2 ଘଣ୍ଟା ପାଇଁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଆମର ଅଟା ପୁରା ଫୁଲି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ୟାକୁ ମୁଁ ଟାଣିକି ବି ହାତରେ ଦେଖାଉଛି କେତେ ବଢ଼ିଆ ସେ। ଦେଖନ୍ତୁ, ପୁରା ଟାଣି ହେଇଯାଉଛି, ପୁରା ନରମ ହେଇକି। ତ ୟାକୁ ଆଉ କିଛି ସମୟ ଟିକେ ଭଲସେ ଚକଟି ନେବା। ତାପରେ ୟାର ଛୋଟ ଛୋଟ ଗୁଳା ଆମେ ବନେଇ ନେବା। ରୁଟି ପାଇଁ ଆମେ ଯେମିତି ଗୁଳା ବନାଉଛେ, ତ ସେଇଭଳି ହିଁ କରିବା। ରୁଟି ଟିକେ ଛୋଟ ଗୁଳା ରହୁଛି, ୟାର ଟିକେ ବଡ଼ ଗୁଳା ରହିବ, କାରଣ ଆମେ ଯେଉଁ ଏଠି ନାନ୍ ବନାଉଛେ, ବେଶୀ ମୋଟା ଆମେ ବନେଇବାନି, ଟିକେ ପତଳା ରଖିବା। କାରଣ ରେଷ୍ଟୁରାଣ୍ଟ ମାନଙ୍କରେ ବା ହୋଟେଲ ମାନଙ୍କରେ ଯେଉଁ ନାନ୍ ଦେଖୁଥିବେ, ତ ସେଇଟା ଟିକେ ବହୁତ ମୋଟା ହେଇଥାଏ ଆଉ ମଇଦାର ନାନ୍ଟା ବହୁତ ହେଭି ହେଇଥାଏ, ପେଟରେ ଯାଇକି ଫୁଲିଥାଏ ଖାଇସାରିଲା ପରେ ଆଉ ସହଜରେ ହଜମ ବି ହେଇନଥାଏ। ତ ଏଥିପାଇଁ ଆମେ ବେଶୀ ହେଭି ନାନ୍ ବନେଇବାନି। ଏଠି ଦେଖନ୍ତୁ, ମୁଁ ଇକ୍ୱାଲ୍ ସେପ୍ର ସବୁତକ ଗୁଳା ବନେଇ ନେଇଛି। ଟୋଟାଲି 250 ଗ୍ରାମ ମଇଦାରେ ମୋର 8ଟି ନାନ୍ ରେଡ଼ି ହେଇଯିବ। ଏବେ ଏଠି ବେଲଣା ପଟେ ନେଇଯାଇଛି। ତା ଉପରେ ମୁଁ କିଛି କଳା ଜିରା ଆଉ କିଛି କଟା ଧନିଆ ପତ୍ର ଦେଇଦେବି। ତା ଉପରେ ଆମେ ଗୁଳାକୁ ଏମିତି ହାତରେ ଚେପ୍ଟା କରିକି ଲଗେଇ ନେବା ସବୁତକକୁ ଭଲ ଭାବରେ। ଏହା ଦେବା ଦ୍ୱାରା ଆମର ନାନ୍ଟା ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ତ ଏବେ ମୁଁ ଗୋଟେ ସାଇଡ଼ରୁ କିଛି ମଇଦା ଦେଇକି ଭଲ ଭାବରେ ବେଲି ନେବି। ତ ଏଠି ଦେଖନ୍ତୁ, ଏତିକି ହିଁ ବଡ଼ ରଖିବେ ନାନ୍ର ସେପ୍। ସେପ୍ ଯେମିତି ବି ହେଉ ଚଳିବ। ତ ମୁଁ ଏଠି ଅଣ୍ଡାକାର ଭଳିଆ ସେପ୍ ଦେଇଛି। ମୁଁ ଏଠି ଆଉ ଗୋଟେ ନାନ୍କୁ ବି ଆପଣମାନଙ୍କୁ ବେଲିକି ଦେଖାଉଛି। ତ ଏଇ ପ୍ରୋସେସ୍ରେ ହିଁ ଆପଣ ସବୁ ନାନ୍କୁ ବେଲି ନେବେ। ଏଠି ଦେଖନ୍ତୁ, ମୁଁ 2ଟା ନାନ୍କୁ ନେଇଛି। ହାତରେ ମୁଁ ଏବେ ପାଣି ଲଗେଇକି ତା ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ବେଶୀ ପାଣି ଲଗାଇବେନି, ଅଳ୍ପ ଏମିତି ହାତରେ ବାସ୍ ଚାରିପଟେ ସ୍ପ୍ରେଡ଼୍ କରିବେ। ତ ଏବେ ଏଠି ମୁଁ ତାୱା ଗୋଟେ ଗରମ କରି ନେଇଛି, ସେଥିରେ ଆମେ ନାନ୍କୁ ସବୁ ସେକି ନେବା। ତ ସେଥିରେ ଗୋଟେ ନାନ୍ ଆଡ଼୍ କରିଦେଲି ଆଉ ଫ୍ଲେମ୍କୁ ପୁରା ସ୍ଲୋ ହିଁ ରଖିବେ। କିଛି ସମୟ ପରେ ଆପଣ ଦେଖିବେ ଏଥିରେ ବବଲ୍ସ ବାହାରି ଆସିବ। ତ ଦେଖିପାରୁଥିବେ ଆପଣ କେମିତି ବବଲ୍ସ ଆସିଛି। ଯେତେବେଳେ ଦେଖିବେ କି ବବଲ୍ସ ଚାରିଆଡ଼ୁ ବାହାରି ଆସିବ, ସେତେବେଳେ ଆମେ ଏହାକୁ ଏମିତି ଓଲଟେଇକି ସେକି ନେବା। ଆଉ ଏଇ ସେକିଲା ଟାଇମ୍ରେ ଏମିତି ଓଲଟେଇକି ତ ଫ୍ଲେମ୍କୁ ପୁରା ସବୁବେଳେ ହାଇ ରଖିବେ। ତ ଏଠି ଦେଖନ୍ତୁ, ଚାରିପଟ ଭଲ ଭାବରେ ସେକି ହେଇଗଲାଣି। ଏଇ ପ୍ରୋସେସ୍ରେ ଆମେ ସବୁ ନାନ୍କୁ ଏମିତି ସେକି ନେବା। ଏବେ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଏଥିରେ ମୁଁ ନାନ୍ ଗୁଡ଼ିକୁ ସବୁ ରଖିଦେବି। ତାପରେ ଏଥିରେ ଆମେ ବଟର୍ ଆମେ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଯଦି ବଟର୍ ନଥିବ, ତାହେଲେ ଆପଣ ଘିଅ ବି ଦେଇପାରିବେ। ଘିଅର ଟେଷ୍ଟ ବି ବହୁତ ଭଲ ଆସିବ। ତ ଟିକେ ଗରମ କରିକି ହିଁ ବଟର୍ ଲଗାଇବେ। ତ ଆପଣମାନେ ଦେଖିପାରିଲେ ଯେ କେତେ ସହଜରେ ଆମେ ଘରେ ହୋଟେଲ ବା ରେଷ୍ଟୁରାଣ୍ଟ ଭଳି ନାନ୍ ବନେଇ ପାରିବା। ତ ଦେଖାଉଛି ହାତରେ ଆପଣଙ୍କୁ, ଦେଖନ୍ତୁ କେତେ ସଫ୍ଟ ହେଇଛି। ହାତରେ ମୁଠା କରିଦେଲେ ଆପେ ଆପେ ପୁରା ଖୋଲି ଯାଉଛି। I Hope କି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ରେସିପିକୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।